ସୁନ୍ଦର ସୁନ୍ଦର ମଗା ସୁନ୍ଦର ଜନ ମିଚିତାର କଳେ, ତାକୁ ଦେଖିଦେଲେ ପେଟ ପୁରିଯାଏ, ଗଡ଼ିଯାଏ ତାର କୋଳେ। ସୁନ୍ଦର କରିଛି ଗାଁକୁ ମୋର, ବହିଚିରେ ନଦୀଟିଏ, କୁଳୁ କୁଳୁ ନାଦେ ବହିଯାଏ ସିଏ, ଅବିରାମ ଗତି ବେକେ। ନଦୀ କୂଳରେ ମୋ ଭାଗବତ ଟୁଙ୍ଗେ, ନୀତି ପଢ଼ାଯାଏ ଭାଗବତ, ସଭିଏଁ ଶୁଣନ୍ତି ଭାଗବତ ରସ, ଦେଇ ମନ କର୍ମ ଚିତ। ସୁନ୍ଦର କରାଇ ଗାଁକୁ ମୋର, ପାଖରେ ଧାନ କ୍ଷେତ, ଭଳିକି ଭଳି ପରିବା ଚାଷ, ଭରଇ ସବୁ କ୍ଷେତ। 12 ମାସକୁ ତ 12 ପରବ, ପାଳନ୍ତି ସଭିଏଁ ମିଶି, କେତେ ଯେ ଲୋକ ହୁଅନ୍ତି ଖୁସି, ଯାନି ଯାତରା ଦେଖି। ଅତି ଆପଣାର ଗାଁଟି ମୋର, ସବୁଠି ଅଛିରେ ନାଁ, ଆହା କି ସୁନ୍ଦର ମୋରି ଗାଁ, ଖୋଲଦା ହେଉଛି ତାର ନାଁ।